ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବଲୋଦା ଗାଁର ଉଚ୍ଚଶିକ୍ଷିତ ପ୍ରେମଲାଲ ନାୟକ ପାଠ ପଢ଼ି ଚାକିରି କରିବା ପରେ ପ୍ରାୟ ସମୟ ନିଜର 24 ଏକର ପରିମିତ ଚାଷ ଜମି ପଡ଼ିଆରେ ରହୁଥିଲା। 10 ବର୍ଷ ଧରି ଶିକ୍ଷକତା କରି ପିଲାଙ୍କ ଭବିଷ୍ୟତ ଗଢ଼ିଲେ। ସେ ନିଜେ ସ୍ୱାବଲମ୍ବୀ ହୋଇ ପରିବାର ବେଶ ସୁରୁଖୁରୁରେ ଚଳାଇଲେ, କିନ୍ତୁ ନିଜ ଅଞ୍ଚଳ ପାଇଁ କିଛି କରିବାର ନିଶା ତାଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରିଥିଲା। ଶେଷରେ ଚାକିରି ଛାଡ଼ି ସାଜିଗଲେ ଚାଷୀ, ନିଜ ପଡ଼ିଆ ପଡ଼ିଥିବା ଚାଷ ଜମିରେ ତିଆରି କଲେ ଫାର୍ମ। 2016 ମସିହାରେ 17 ଗୋଟି ଛେଳିକୁ ନେଇ ଆରମ୍ଭ କଲେ ଛେଳି ଚାଷ। ବିଭିନ୍ନ ପ୍ରଶିକ୍ଷଣ କେନ୍ଦ୍ରରୁ 32 ଗୋଟି ବିଟାଲ, ସିରୋହୀ, ସୋଜାତ, ବ୍ଲାକ୍ ବେଙ୍ଗଲ ଭଳି ଛେଳି ବ୍ରିଡ୍ ବିହନ ଆଣି ଚାଷ କଲେ। ଛେଳିମାନଙ୍କ ସ୍ୱାସ୍ଥ୍ୟ କାର୍ଡ କରି ନିୟମିତ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି। ବର୍ତ୍ତମାନ ପ୍ରେମଲାଲଙ୍କ ଫାର୍ମରେ 245 ଗୋଟି ବିଭିନ୍ନ ପ୍ରଜାତିର ଛେଳି ରହିଛି। ଗତ 4 ବର୍ଷରେ 600 ଛେଳି ବିକ୍ରି କରି ପ୍ରତି ବର୍ଷ ପ୍ରାୟ 15 ଲକ୍ଷ ଟଙ୍କାର ରୋଜଗାର କରୁଛନ୍ତି ପ୍ରେମଲାଲ ନାୟକ। ଏହି ଫାର୍ମରେ 25 ପରିବାର କାମ କରି ବର୍ଷ ସାରା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏବେ ସମଗ୍ର ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଲୋକେ କାମ ଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସିଛନ୍ତି। ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ପ୍ରେମଲାଲଙ୍କ ଫାର୍ମ ବେରୋଜଗାରଙ୍କୁ କାମ ଧନ୍ଦା ଯୋଗାଉଛି। यहाँ प्रेमलाल सरपंच जो है छेरी फार्म रखा है, वो वहाँ काम करते हैं हम लोग। अच्छा। और भट्टा वट्टा नहीं जाते, यहाँ रोजी रोटी कमा के हमारा काम चलता है। बकरी फार्म है, वहाँ काम करते हैं, 12 महीना काम चलता है और कमा कर अपना परिवार चलाते हैं, भट्टा वट्टा नहीं जाते। केवल जे छेरी चाष नुह, प्रेमलाल नायक 7 एकर जमी में पोखरी खोली माछ चाष मध्य करिसेंती। ଛେଳିମାନଙ୍କ ପାଇଁ 2 ଏକରରେ ପେନିଆର ନାମକ ଏକ ଘାସ ମଧ୍ୟ ଚାଷ କରିଛନ୍ତି। ସେହିଭଳି 10 ଏକର ଜମିରେ ଧାନ ଚାଷ ସହ ବିଭିନ୍ନ ପ୍ରକାର ଫଳ ଗଛ ଲଗାଇଛନ୍ତି। କାମ ଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିବା ଶ୍ରମିକମାନେ ବର୍ଷ ସାରା କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏବେ 4 ଗୋଟି ପ୍ରଜାତିର ଛେଳି ଚାଷ କରୁଥିବା ବେଳେ ଆଗକୁ ଆହୁରି ବିଭିନ୍ନ ରାଜ୍ୟରୁ ଛେଳି ଆଣି ଚାଷ କରିବା ପାଇଁ ଆଶା ରଖିଛନ୍ତି ପ୍ରେମଲାଲ ନାୟକ। ବିନା ଲୋନ୍ରେ, ବିନା ଋଣରେ ଯେଭଳି ଭାବରେ ଛେଳି ଚାଷ କରିଛନ୍ତି, ଗାଈ ପାଳନ କରିଛନ୍ତି, ଗୋପାଳନ କରିଛନ୍ତି, ବତକ, କୁକୁଡ଼ା ଚାଷ, ମାଛ ଚାଷ, ଏକ ଦର୍ଶନୀୟ ସ୍ଥାନ, ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି, ଜବରଦସ୍ତ ଦେଖିବା ପାଇଁ। ସୁନ୍ଦର ଭାବରେ 2 ପଇସା ଅର୍ଜନ କରୁଛନ୍ତି, ପରିବାର ପୋଷଣ କରୁଛନ୍ତି ଏବଂ ନିଜେ ମଧ୍ୟ ରୋଜଗାର କରିକି ତାଙ୍କର କଳେବର ବୃଦ୍ଧି କରୁଛନ୍ତି, ଅନ୍ୟ ଚାଷୀମାନଙ୍କ ପାଇଁ ସେ ଉଦାହରଣ ହୋଇଛନ୍ତି। ମୋର ଫାର୍ମରେ ବର୍ତ୍ତମାନ 27 ଫ୍ୟାମିଲି କାମ କରୁଛନ୍ତି ନେ, ଆଉ କାମ କରି କରି ମୋର ପାଖେ ବର୍ତ୍ତମାନ ଆମର 243 ଗୋଟି ଏବେ ଛେଳି ଅଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ହାଇବ୍ରିଡ଼ ନେପିଅର ଘାସ କରିଛୁ ଛେଳି ଲାଗି, ଆଉ ବାକି ଯେନ୍ ଜମିଟା ଅଛି ଆମର ଖାଲ ଖାଲ ଜମିରେ ସେନେ ମାଛ ଚାଷ କରିଛୁ। ଗଲା ବର୍ଷ ମାଛ ଚାଷରେ ପାଖାପାଖି ଆମେ 170,000 ଟଙ୍କା, ମାତ୍ର 82 ଡିସମିଲ ଜମିରେ ଆମେ 170,000 ଟଙ୍କା ଆମର ପ୍ରଫିଟ ହେଇଥିଲା। ପ୍ରାୟ 25 ପରିବାରକୁ ରୋଜଗାର ଦେଇ ବେଶ ଖୁସି ଅନୁଭବ କରୁଛନ୍ତି ପ୍ରେମଲାଲ। ଆଗକୁ 100 ପରିବାରକୁ ରୋଜଗାର ଦେବାର ଲକ୍ଷ୍ୟ ରଖିଛନ୍ତି ଏହି ସଫଳ ଚାଷୀ। ଅନ୍ୟପଟେ ବିନା ସରକାରୀ ସହାୟତାରେ ଏହିଭଳି ସଫଳ ଚାଷ କରି ଉଦାହରଣ ସୃଷ୍ଟି କରିଥିବାରୁ ଅଞ୍ଚଳବାସୀ ମଧ୍ୟ ପ୍ରଶଂସା କରୁଛନ୍ତି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।